ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ। ସବୁବେଳେ ସୁଖରେ ଦୁଃଖରେ ଜଗନ୍ନାଥ ମହାପ୍ରଭୁ ଯଦି ଆପଣ ସମର୍ପିତ ହୋଇ ଡାକିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସି ଠିଆ ହୋଇଛନ୍ତି। ସେମିତି ଏକ କଥା, ଜଗଧାତ୍ରୀ ଗଣନାଟ୍ୟକୁ କାମ କରିବାକୁ ଯାଇଥାଏ। ଆମେ ସେତେବେଳେ ଯାତ୍ରା ଯେତେବେଳେ ଯାଇଥାଉ, ସେତେବେଳେ ମାସ ମାସ ଧରି ଘରୁ ବାହାରେ ଥାଉ। ଗୋଟେ ଯାତ୍ରାପଟିରୁ ଆଉ ଗୋଟେ ଯାତ୍ରାପଟି, ଆଉ ଗୋଟେ ଯାତ୍ରାପଟିରୁ ଆଉ ଗୋଟେ ଯାତ୍ରାପଟି, ଏମିତି ଆମେ ବୁଲୁଥାଉ। ମୋ ସାଙ୍ଗରେ ରିଦିମ୍ କମ୍ପୋଜର୍ ହିସାବରେ ଓଡ଼ିଶାର ସୁନାମଧନ୍ୟ ପ୍ୟାଡ୍ ପ୍ଲେୟର ବସନ୍ତ ତିଆଡ଼ି, ବୁଢ଼ା ଭାଇ ବୋଲି କହିଲେ ଇଣ୍ଡଷ୍ଟ୍ରିର ସମସ୍ତେ ଜାଣନ୍ତି। ସିଏ ମୋର ରିଦିମ୍ କମ୍ପୋଜ୍ କରନ୍ତି, ମୁଁ ଗୀତ କମ୍ପୋଜ୍ କରେ। ଆମେ ଉଭୟ ମିଶିକରି ଯାତ୍ରା ଜଗତକୁ ଯାଉ। ଜଗଧାତ୍ରୀ ଗଣନାଟ୍ୟର କାମ ସରିଲା, ସେତେବେଳକୁ ଆମେ ପ୍ରାୟତଃ 15-20 ଦିନ ହେଲା ଆଉଟ୍ ଅଫ୍ ହୋମ୍ ଥିଲୁ। ସେଦିନ ଆମର କାମ ସରିବା ପରେ ଆମେ ଫେରିବାର ଥିଲା ଘରକୁ। ଘରକୁ ଫେରିବାର ନିଶା ଥାଏ, ଯଥା ସମୟରେ ବାହାରିଲୁ ଆମେ, ଲଞ୍ଚ କରିକି ବାହାରିଲୁ। ନୀଳଗିରି ବାଟେ ଆମେ ଫେରିଲୁ। ନୀଳଗିରିରେ ମୋର ଗୋଟିଏ ସାନ ଭାଇ ଜର୍ଣ୍ଣାଲିଷ୍ଟ ଅଭି ଦେଖା ହେଲା, ଆମ ପାଇଁ ମିଠା ପ୍ୟାକେଟ୍, ନୀଳଗିରିର ସୁନ୍ଦର ସୁନ୍ଦର ମିଠା ପ୍ୟାକେଟ୍ କଲା। ଆମେ ସେ ମିଠାକୁ ଧରିଲୁ ଏବଂ ଘରମୁହାଁ ହୋଇ, ସେତେବେଳେ ସ୍କୁଟରରେ ଯିବା ଆସିବା ଚାଲିଥାଏ, ସ୍କୁଟର ଷ୍ଟାର୍ଟ କଲୁ। ଜଷ୍ଟ ସ୍କୁଟର ଷ୍ଟାର୍ଟ କରିଛୁ, ହଠାତ୍ ଗୋଟେ ମେଘ ବୟର ଆସିଲା, କଳାହାଣ୍ଡିଆ ମେଘ, ଅନ୍ଧାର ହୋଇଗଲା। ଅଭି ଯିଏ କହିଲା, କହିଲା, ନନା ମେଘ ଆସିଲାଣି, ଆପଣ ଟିକେ ରହିଯାଆନ୍ତୁ, ତାପରେ ଯିବେ। ସେତେବେଳକୁ ଯୁବସୁଲଭ ମନ, ମାନେ ଦୁର୍ଗମ ଅତିକ୍ରମ କରିବାର ଇଚ୍ଛା ସବୁବେଳେ, କହିଲି କ'ଣ ମେଘ ଆସୁଛି, ମେଘ ତ ଆସିବ। ଆମେ କିନ୍ତୁ ସେତେବେଳକୁ ଘରମୁହାଁ ହେଲୁଣି, ନିଶା ଲାଗିଲାଣି ଘରକୁ ଫେରିବାର, ତ ଆଉ କାହା କଥା ଶୁଣିବାର ଧୈର୍ଯ୍ୟ ନଥିଲା। ମୁଁ କହିଲି ନାଇଁ ନାଇଁ, ଆମେ ପଳେଇବୁ, କେତେ ସମୟ ରହିବ ଏ ମେଘ। ଏହା କହିକରି ଆମେ ବୁଢ଼ା ଭାଇ, ମୁଁ ଦୁଇ ଜଣ ଯାକ ଆମେ ବାହାରିଛୁ। ଜଷ୍ଟ ନୀଳଗିରି ଟର୍ନ କରିକିରି ଆମେ ନ୍ୟାସନାଲ୍ ହାଇୱେକୁ ଯିବା ବେଳକୁ ହଠାତ୍ ପବନଟା ଜୋର ହେଲା ଏବଂ ମେଘ ଟପ୍ ଟପ୍ ପକାଇଲା। ଆମ ଗାଡ଼ି ଆଗରେ ଗୋଟେ ସାପ ପାସ୍ କରିଗଲା। ସାପ ପାସ୍ କରିକିରି ଠିକ୍ ମଝି ରାସ୍ତାରେ ଆମକୁ ଚାହିଁକିରି ପୁରା ଠିଆ ହୋଇଗଲା, ପୁରା ଠିଆ ହୋଇ ଗୋଟେ ଫଣା ଦେଖାଇକି ଗୋଟେ ଫଁ କରିଦେଲା। ଟିକେ ଛାନିଆ ଲାଗିଲା, ଡର ଲାଗିଲା ଯେ ଏମିତି ଗୋଟେ କ'ଣ ସିମ୍ପଟମ୍ସ। ଅଭି ମନା କରୁଥିଲା ଯିବା ପାଇଁ, ଆମେ କିନ୍ତୁ ମାନିଲେନି, ବର୍ଷା ଝଡ଼ ଆସୁଛି, ତା ଭିତରେ ଘରକୁ ଫେରିବାର ନିଶା, ତ କ'ଣ ହେବ କ'ଣ ନାହିଁ ଏମିତି ଆଶଙ୍କା ହେଲା। ସ୍କୁଟର ଟିକେ ବନ୍ଦ କରିଦେଲୁ, ବର୍ଷା ପଡ଼ୁଥାଏ, ରେନକୋଟ୍ ମଧ୍ୟ ଥାଏ ପାଖରେ, କାରଣ ବର୍ଷାକାଳୀନ ଆମର ରିହର୍ସାଲ୍ ହେଉଥାଏ, ଜୁନ୍ ଜୁଲାଇ ମାସରେ ପ୍ରାୟତଃ ରିହର୍ସାଲ୍ ହୁଏ। ଟିକେ ରହିଗଲୁ, ସ୍କୁଟର ବନ୍ଦ କରିକିରି ସାପଟି ପାସ୍ କରିଗଲା, ଆମେ ଗୋଟେ ଗୋଟେ ପୁଣି ସ୍କୁଟର ଷ୍ଟାର୍ଟ କରିକିରି ବାହାରିଲୁ। ବୁଢ଼ା ତିଆଡ଼ି ଗାୟତ୍ରୀବାଲା, ସେ ଗାୟତ୍ରୀ ମନ୍ତ୍ର ଜପ କରୁଥାନ୍ତି, ମୋର କେବଳ ଜଗନ୍ନାଥ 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 ଚାଲିଥାଏ। ଜୋରରେ ବର୍ଷା ଆସିଗଲା, ଝଡ଼ ବର୍ଷା ଯାହାକୁ କହନ୍ତି, ତା ଭିତରେ କେଉଁ କ୍ୟାବିନ୍ରେ ଟିକେ ରହିଯାଉଥାଉ, ଟିକେ ଛାଡ଼ିଗଲେ ପୁଣି ଆଗକୁ ଯାଉଥାଉ। ଏମିତି ଭଦ୍ରକ ଆମେ ଟପିଗଲୁ। ଭଦ୍ରକ ଟପିଗଲା ପରେ ବାରିକପୁରର କିଛି ପୂର୍ବରୁ ହଠାତ୍ ନ୍ୟାସନାଲ୍ ହାଇୱେ, ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, ବର୍ଷା ସେତେବେଳକୁ ଛାଡ଼ିଯାଇଛି, ଟ୍ରକ୍ ବସ୍ ଶହ ଶହ ସଂଖ୍ୟାରେ ଚାଲିଛି, ପାସ୍ କରୁଛି, ଏପଟ ସେପଟ ପାସ୍ କରୁଛି, ଆମେ ତା ଭିତରେ ଗଳିକି ଯାଉଛୁ। ହଠାତ୍ ଆମର ସ୍କୁଟରର ପଛ ଚକା ଫାଟିଗଲା, ସ୍କୁଟର ଫାଟିଗଲା, ଟିକେ ଗାଡ଼ି ସ୍ପିଡ଼ରେ ଥିଲା, ହଲଚଲ ହୋଇ ମଝିକୁ ପଳାଇଲା ସ୍କୁଟର, ପୁଣି କଣ୍ଟ୍ରୋଲ କରିକିରି ପୁରା ବ୍ରେକ୍ ଉପରେ ମୁଁ ଠିଆ ହୋଇଗଲି। ପୁଣି ବାଁ ପଟକୁ ଆସିକିରି, ବିଶ୍ୱାସ କରିବେନି, ନ୍ୟାସନାଲ୍ ହାଇୱେର ସାଇଡ଼୍ରେ ରହିଗଲା ଗାଡ଼ି। ଜଷ୍ଟ ଗାଡ଼ି ରହିଛି, ଆମେ ଯେତିକି ସମୟ ହଲଚଲ ହେଲୁ, ଏପଟ ବାଁ ପଟ ରାସ୍ତାରୁ ମଝି ରାସ୍ତା ପର୍ଯ୍ୟନ୍ତ ଗଲୁ, କିଛି ବାଟ ମଧ୍ୟ ଡାହାଣକୁ ପଳେଇଛୁ, ପୁଣି ଡାହାଣୁ ଆସିକିରି ମଝି ହୋଇକିରି ପୁଣି ବାଁ ପଟେ ଆସିକିରି, ଯେଉଁ 10-15 ସେକେଣ୍ଡର ଏଇ ଯେଉଁ କଥାଟି ରହିଲା ସ୍କୁଟର ରହିବା ପର୍ଯ୍ୟନ୍ତ, ସେତିକି ସମୟ ଭିତରେ କିଏ ଯେମିତି ବାଡ଼ କରିଦେଇଥିଲା ଗାଡ଼ିଗୁଡ଼ିକୁ, ମାନେ ଆମ ସ୍କୁଟର ଆଡ଼କୁ ନ ଆସିବା ପାଇଁ, ନ୍ୟାସନାଲ୍ ହାଇୱେ 15-20 ସେକେଣ୍ଡ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଥିଲା, ନା ଟ୍ରକ୍ ବସ୍ କିଛି ଏପଟୁ ଆସୁଥିଲା ନା ସେପଟୁ ଆସୁଥିଲା। ଆମେ ଯଥା ସମୟ ରହିଗଲୁ, ବ୍ରେକ୍ ମାରିକି ରହିଗଲୁ। ରହିଗଲା ପରେ ସାଇଁ ସାଇଁ, ମାନେ ସେପଟୁ ଟ୍ରକ୍, ଏପଟୁ ବସ୍, ଏଗେନ୍ ପୁରା ଚାଲିଲା।
ସେ ଯେଉଁ 20 ସେକେଣ୍ଡର ଅନୁଭୂତି ତାକୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ଆମେ ରହିଗଲୁ, ନନା କହିଲେ ବୁଢ଼ା ତିଆଡ଼ି କହିଲେ ମୁଁ ଗାୟତ୍ରୀ ମନ୍ତ୍ର ମୋର କାମ ଦେଲା, ମୁଁ କହିଲି ମୋର ଜଗନ୍ନାଥ ନାମ କାମ ଦେଲା। ଗୋଟେ ଆମେ ଗଡ଼େଇ ଗଡ଼େଇ ପ୍ରାୟ ଯେଉଁ ଜାଗାରେ ଆମେ ଥିଲୁ ସେଠୁ ବାରିକପୁର 4 କିଲୋମିଟର ଖଣ୍ଡେ ହେବ, 4 କିଲୋମିଟର ସ୍କୁଟର ଗଡ଼େଇ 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 ଗଲୁ ଏବଂ ସେଠି ଗୋଟିଏ ଗ୍ୟାରେଜ ପାଇଲୁ। ସେ ଗ୍ୟାରେଜରେ ଟାୟାର ମରାମତି ହେଲା। ସେହି ଜଗନ୍ନାଥ ମହାପ୍ରଭୁଙ୍କୁ ଭରସା କରିକିରି ଆମେ ବାହାରିଲୁ ଏବଂ ଘରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 1 ହୋଇଯାଇଥିଲା। ଘରେ ମଧ୍ୟ ଭାବିନଥିଲେ ଆମେ ଆସିବୁ ବୋଲି, କାରଣ ସେତେବେଳକୁ ଫୋନ୍ କମ୍ୟୁନିକେସନ୍ କିଛି ନଥାଏ। ଏମିତି ଏକ ଅନୁଭବର କଥା। ଘରେ ପହଞ୍ଚିଲା ପରେ ଶାନ୍ତିରେ ନିଶ୍ୱାସ ମାରିଲୁ ଏବଂ ତା'ପରେ ଦିନ ଯେତେବେଳେ ବୁଢ଼ା ତିଆଡ଼ି ଏବଂ ମୁଁ ଏକାଠି ଆମେ ଦେଖା ହେଲୁ, ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲୁ, ସେତେବେଳେ ଚର୍ଚ୍ଚା ହେଲା। ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ଆଜି ନଥିଲେ ହୁଏତ ଯେଉଁ ଭବିଷ୍ୟତ ସ୍ୱପ୍ନ ଆମମାନଙ୍କର ଥିଲା ବନ୍ଦ ହୋଇଯାଇଥାନ୍ତା। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କରି ନାମ ଭରସା କରି ତାଙ୍କରି ନାମର ଭେଳାରେ ଆମେ ସେଦିନ ପାରି ହୋଇଥିଲୁ, ଏଇଟା ଅବିସ୍ମରଣୀୟ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର। ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଧରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି, ଦୁଃଖ ଯେତେ ପୋଛି ଦେଲା। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି, ଦୁଃଖ ଯେତେ ପୋଛି ଦେଲା। ତା ଖିରି ଆଖି ମିଶାଇ ଦେବାରୁ, ତା ଖିରି ଆଖି ମିଶାଇ ଦେବାରୁ, ମରିଗଲା ଭୋକ ସସ, ମରିଗଲା ଭୋକ ସସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ମୁଁ ନିଜେ ବିଶ୍ୱାସ କରେ ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ଆମ ଚାରିପାର୍ଶ୍ୱରେ ଅଛନ୍ତି, ପ୍ରତ୍ୟେକ କୋଣ ଅନୁକୋଣରେ ଆମର ଅଛନ୍ତି ଭଗବାନ। ଆମର ବିଶ୍ୱାସୀ ଆମର ଭଗବାନ, ଆମେ ଯାହାକୁ ବିଶ୍ୱାସ କରୁଛୁ ପଥରକୁ ବି ଆମେ ଭଗବାନ ବୋଲି ପୂଜା କରୁଛୁ, ସେଇଟା ଆମ ବିଶ୍ୱାସ, ଆମ ଭକ୍ତି। ତେଣୁ ବହୁତ ଅନୁଭୂତି ରହିଛି, କିନ୍ତୁ ଗୋଟେ ଅନୁଭୂତି କହିବା ପାଇଁ ଚାହିଁବି ସମସ୍ତଙ୍କୁ। ଯେତେବେଳେ ଭଗବାନ କେମିତି, ଜଗନ୍ନାଥ କେମିତି ଆମକୁ ଘଣ୍ଟ ଘୋଡ଼େଇକି ରଖିଥିଲେ, ଏଇ ନିକଟରେ ଯେତେବେଳେ ଫନି ଓଡ଼ିଶାକୁ ମାଡ଼ି ଆସିଥିଲା, ତା'ର ପ୍ରଭାବରେ ସମସ୍ତେ ଆମେମାନେ କିଛି ନା କିଛି ଅବଗତ ହୋଇଥିଲୁ, ମିଡ଼ିଆ ସାହାଯ୍ୟରେ ମାଧ୍ୟମରେ ଅବଗତ ହୋଇଥିଲୁ, କିନ୍ତୁ ଏତେ ମାତ୍ରାରେ ହେବ ବୋଲି ଆମେ ସମସ୍ତେ ଅପ୍ରସ୍ତୁତ ଥିଲୁ। ମୁଁ ମୋ ପିଲାମାନଙ୍କୁ ଧରିକି, ମୋ ହଜବେଣ୍ଡ ବାହାରେ ରୁହନ୍ତି, ମୋ ଶାଶୁଙ୍କୁ ଧରିକି ଘରେ ଥାଏ, ହଠାତ୍ କି ପବନ ପବନ ବନ୍ଦ ହୋଇଗଲା, ମୋତେ ଫୋନ୍ ଆସିଲା ଯେ ନାଇଁ, ଯାହା ଅଳ୍ପ ଅଳ୍ପରେ ପବନଟା କମିଗଲା, ଯେତେ ଜୋରରେ ଆସିବାର ଥିଲା ବୋଧେ କମିଗଲା। କିନ୍ତୁ ଗୋଟେ ପାଖାପାଖିରେ ଏତେ ଜୋର ପବନ ପଶ୍ଚିମ ଆଡ଼ୁ ଆସିଲା,
ମୁଁ ଅପ୍ରସ୍ତୁତ ଥିଲି, ହଠାତ୍ କି ମୁଁ ଦେଖିଲି ଯେ ମୋର ବାଥରୁମ୍ର କବାଟ ଭାଙ୍ଗିଗଲା, ମାନେ ସ୍କାଇଲାଇଟ୍ ବାଟେ ଏତେ ଜୋର ପବନ ଆସିଲା, ଭାଙ୍ଗିଗଲା ଭାଙ୍ଗିଗଲା ଯେତେବେଳେ ସାଙ୍ଗେ ସାଙ୍ଗେ ମୁଁ କିଛି ଆଉ ଉପାୟ ନ ପାଇକି ସାଙ୍ଗେ ସାଙ୍ଗେ ଯାଇକି ସଡ଼ନ୍ଲି ମାନେ ଡୋର୍ଟାକୁ ପୁରା କ୍ଲୋଜ୍ କରିବା ପାଇଁ ଚେଷ୍ଟା କଲି, କାରଣ ମୁଁ ଯଦି ଛାଡ଼ି ଦେଉଛି ସେ ଡୋର୍ଟା ଆସିକି ଗ୍ଲାସ୍ ଫଟେଇଦେବ ସବୁ ଘର ଭିତରେ, ସେ ପାଣି ପୁରା ମାଡ଼ି ଆସୁଥାଏ ଘର ଭିତରକୁ ଝଟକା ପଟେ, ମାନେ ଯେହେତୁ ଗ୍ଲାସ୍ ଥିଲା ସବୁ ପାଣି ଆସିକି ଘର ସବୁଆଡ଼େ ଓଦା ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ମୁଁ ନିଜେ ମୁଁ ଜାଣିନି ମୁଁ କେତେ ଜୋର ପ୍ରେସ୍ କରିଥିଲି, ଦୁଇ ଦିନ ପର୍ଯ୍ୟନ୍ତ ଯେତେବେଳେ ମୁଁ ମୋ ହାତ ଆଉ ଉଠାଇ ପାରୁନଥିଲି ଏତେ ବଥା ଦରଜ ଥିଲା, ମୁଁ ସେତେବେଳେ ଫିଲ୍ କଲି ଯେ ମୁଁ କେତେ ପ୍ରେସ୍ କରିକି ମାନେ କବାଟଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲି। ସେ ସମୟରେ ମୁଁ ଖାଲି ଡାକୁଥାଏ, ହେ ପ୍ରଭୁ, ହେ ବାବା, ରକ୍ଷା କର, କ'ଣ ପାଇଁ ଏମିତି, ମାନେ ମୁଁ ମୋ ଜୀବନରେ କେବେ ବି ଏସବୁ ଜିନିଷ ଫିଲ୍ କରିନଥିଲି, କେବେ ବି ଆକୁ ଫେସ୍ କରିନି। ମୋ ପିଲାମାନେ ଭାରି ବହୁତ ବ୍ୟସ୍ତ ହେଉଥାନ୍ତି ସମସ୍ତଙ୍କୁ, ମୁଁ ଖାଲି ଗୋଟେ ବିକଳରେ ମୋ ଶାଶୁଙ୍କୁ ଡାକ ପକାଇଲି, ବୋଉ ତୁମେ ଅଖଣ୍ଡ ଦୀପଟିଏ ବସାଇ ଦିଅ ଠାକୁର ଘରେ। ଏଇ ଯେଉଁ ବିଶ୍ୱାସ, ମୁଁ କିଛି ଜାଣିନି, ମୁଁ ଖାଲି କହିଛି ବୋଉ ତୁମେ ଅଖଣ୍ଡ ଦୀପ ବସା। ମୋ ଝିଅକୁ ମୁଁ ଖାଲି ଚିଲେଇକି କହୁଥାଏ ଯେ ତୁମେ ଯାଇକି ଠାକୁରଙ୍କ ପାଖରେ ବସିକି ଟିକେ ଭଗବତ ଗୀତା ତାଙ୍କୁ ମାନେ କୁହ, ଜୋର ଜୋର ସମସ୍ତେ ଠାକୁରଙ୍କୁ ଡାକ, କାରଣ ଆଉ କିଛି ଉପାୟ ନାହିଁ। ମୁଁ ସେଇ ଯେଉଁ ସିଚୁଏସନ୍ରେ ମୁଁ ଭାବିଲି ମୋ ଆଖି ଆଗରେ ଯେମିତି ସବୁ କିଛି ନଷ୍ଟ ହୋଇଯିବ, ମାନେ ଏତେ ଜୋର ପବନ ଆସୁଥାଏ, ଏତେ ଜୋର ପାଣି ସବୁଆଡ଼ୁ ମାଡ଼ି ଆସୁଥାଏ, ମୁଁ ମାନେ ଯଦି କବାଟଟା ଭାଙ୍ଗିଯିବ ତାହେଲେ ସବୁ କିଛି ଛିନ୍ ବିଛିନ୍ନ ହୋଇଯିବ, କ'ଣ ହେବ ମୁଁ ଆଉ ଜାଣିନି। ମୁଁ ଏତିକି ବିକଳରେ ଯେତେବେଳେ କହିଦେଲି, ମୋ ବୋଉ ସାଙ୍ଗେ ସାଙ୍ଗେ ଯାଇକି ମୋର ଶାଶୁ ସାଙ୍ଗେ ସାଙ୍ଗେ ଅଖଣ୍ଡ ଦୀପଟିଏ ଠାକୁରଙ୍କ ପାଖରେ ବସିଦେଲେ, ଆଉ ସମସ୍ତେ ଆମେ ଯାଇକି ଠାକୁରଙ୍କ ପାଖରେ ସେ ଯେତେ ଜଲ୍ଦି ଠାକୁରଙ୍କ ପାଖରେ ସେ ଦୀପଟିଏ ବସାଇଛନ୍ତି, ମାନେ ପବନର ବେଗଟା ସାଙ୍ଗେ ସାଙ୍ଗେ ବୁଲାଇଦେଲେ ମୁଁ କବାଟଟାକୁ ବନ୍ଦ କରିପାରିଲି ବୋଲି, ଯଦି ମୁଁ ନ କରୁଛି ତାହେଲେ ପବନ ଆସିପାରିବନି, ମାନେ ଭାଙ୍ଗିଦେବ ସବୁ ଜିନିଷ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଠାକୁରଙ୍କ ପାଖରେ ପଡ଼ିଗଲି, ମୁଁ ପ୍ରଭୁ ଏତେ ଏଭଳିଆ କେବେ ମୁଁ ଜୀବନରେ ଦେଖିନି, ତୁମେ ଥାଉ ଥାଉ ମୋ ଆଖି ଆଗରେ ଏଭଳିଆ ଗୋଟେ ଅନିଷ୍ଟ ହୋଇଯିବ, ମୁଁ ନିଜକୁ କେବେ କ୍ଷମା ଦେଇପାରିବିନି। ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ଭକ୍ତିର ଯେଉଁ ପ୍ରଦୀପ ତାଙ୍କ ପାଖରେ ସବୁଦିନ ଜାଳି ଦେଇଥିଲି, ମୋର ଆଜି ପର୍ଯ୍ୟନ୍ତ ମୁଁ ଯେକୌଣସି କାମରେ ଯାହା ବି ଯେତେବେଳେ ଚାରିଆଡ଼ୁ ବେସାରା ହୋଇଯାଏ ମୋତେ ଲାଗେ ସେଇ ଦୀପ ପ୍ରଜ୍ୱଳିତ କରିଦେଲେ, ଭକ୍ତିର ଦୀପ ଯେତେବେଳେ ତାଙ୍କ ପାଖରେ ମୁଁ ପ୍ରଜ୍ୱଳିତ କରିଦିଏ ମୋର ସବୁ ସମସ୍ୟା ସମାଧାନ ହୋଇଯାଏ। ଆଉ ସେଇ ଦୀପଟିଏ ସେଦିନ ଏତେ ମାନେ ଜାଳିକି ତାଙ୍କ ପାଖରେ ଆମେ ବସିଲୁ, ଆସ୍ତେ ଆସ୍ତେ ପବନର ବେଗ କମିଗଲା, ସବୁକିଛି ଆସ୍ତେ ଆସ୍ତେ ଶାନ୍ତ ପଡ଼ିଗଲା। ମୁଁ କିନ୍ତୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ନିଜକୁ ମୁଁ ଭାବିପାରୁନଥାଏ ମୁଁ ଗୋଟେ କେତେ ବଡ଼ ବିପଦରୁ ମାନେ ମୁଁ ବାହାରିକି ଆସିଲି। ତ ପ୍ରତ୍ୟେକ କ୍ଷେତ୍ରରେ ସେଇ ଜିନିଷ ମୁଁ ସେଦିନ ଫିଲ୍ କରିଥିଲି, ଯେତେବେଳେ ଅଖଣ୍ଡ ଦୀପ ଜାଳିଦେଲି ପ୍ରଭୁଙ୍କ ପାଖରେ ସବୁ ଜିନିଷ ଠିକ୍ ହୋଇଗଲା। ମୁଁ ପିଲାମାନଙ୍କୁ ଧରିକି ଥାଏ, ମୋତେ ଏତେ କାନ୍ଦ ଲାଗୁଥାଏ, ମୁଁ ମାନେ ଠାକୁରଙ୍କ ପାଖରେ ଯାଇ କାନ୍ଦି ପକାଉଥାଏ, ପ୍ରଭୁ ତୁମେ ଥାଉ ଥାଉ ଏଭଳିଆ ମାନେ ବଡ଼ ବଡ଼ ବାଉଁଶ ଇଲେକ୍ଟ୍ରିକ୍ ପୋଲ୍ ଆସିକି ଗାଡ଼ି ଆଗରେ ପଡ଼ିଯାଉଥାଏ, ଏତେ ପବନ, ମୁଁ ଯେଉଁଠି ରହୁଥାଏ ପୁରା ଫାଙ୍କା, ତ ସେଭଳିଆ ଗୋଟେ ସେ ସିଚୁଏସନ୍ରେ ମୁଁ କେବଳ ଆଜି ଜାଣିଛି, ଆଜି ଯଦି ବି ଆମେ ମାନେ ସମସ୍ତେ ସେଫ୍ ହୋଇଗଲୁ କେବଳ ସେଇ ଜଗନ୍ନାଥଙ୍କ ପାଇଁ, ତାଙ୍କ ପାଖରେ ଯେଉଁ ଭକ୍ତିର ପ୍ରଦୀପଟିଏ ଜାଳିଥିଲି ବିଶ୍ୱାସରେ, ସେ ସବୁବେଳେ ଅଛନ୍ତି ମୋ ସହିତ, ଏ ସଂସାରରେ ଅଛନ୍ତି, ସମସ୍ତଙ୍କୁ ସେ ହାତ ଧରିକି ବାଟ କଢ଼େଇ ନେଉଛନ୍ତି। 1976 ମସିହା କଥା, ଯେତେବେଳେ ମୁଁ କୃଷ୍ଣପ୍ରସାଦ ତହସିଲଦାର ଥିଲି, ସବୁବେଳେ ପୁରୀ ଯାଉଥିଲି, ପୁରୀ ଜିଲ୍ଲାପାଳଙ୍କ ଉପରେ ମିଟିଂ ସରିଲା ପରେ ମନ୍ଦିର ଯାଏ, ସେତେବେଳେ ମନ୍ଦିରକୁ ସିଂହଦ୍ୱାରରେ ପଶିଲା ବେଳେ ବାଁ ପାଖରେ ଗୋଟେ ପୋଷ୍ଟ ଅଫିସ୍ ଥାଏ ଆଉ ଗୋଟେ ପରିସାଗାର ଥାଏ, ଯେତେବେଳେ ଯିବେ ସେ ପରିସାଗାର ଅପରିଷ୍କାର ଥାଏ, ତେଣୁ ଯେଉଁ ଭକ୍ତମାନେ ମନ୍ଦିର ଭିତରୁ ଯାଆନ୍ତି ସମସ୍ତେ ଏକ ପାଇଖାନାର ଆବଶ୍ୟକତା କରିଥାନ୍ତି, କିନ୍ତୁ ସେତେବେଳେ ମନ୍ଦିର ଭିତରେ ନଥିଲା। ମୋ ମନରେ କଳ୍ପନା ଥାଏ କାହିଁକି ଏଠି ଗୋଟେ ଟଏଲେଟ୍ ବ୍ଲକ୍ କରାଯାଉନାହିଁ। ସମୟ ଗଡ଼ିଗଲା, କ୍ରମଶଃ 1999 ମସିହାରେ ମୁଁ ଥିଲି ବରଗଡ଼ SDO, ମୋର ପ୍ରମୋସନ୍ ହେଲା, ପ୍ରମୋସନ୍ ହୋଇକି ମୋର ପୁରୀରେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ହିସାବରେ ପ୍ରମୋସନ୍ ହେଲା। ତାପରେ ରଥଯାତ୍ରା ଆସିଲା, ରଥଯାତ୍ରା ସମୟରେ ଇଏ ଆମର ପୁରୀ ମ୍ୟୁନିସିପାଲିଟି ସବୁବେଳେ ଗୋଟେ ସାର୍ଟିଫିକେଟ୍ ଦିଏ, ଇଏ ବଡ଼ଦାଣ୍ଡ ଦୁଇ ପାଖରେ ଯେଉଁ ଘର ଅଛି ସେ ଘରର ଅବସ୍ଥା ଭଲ ଅଛି, ଯେ ଯେତେବେଳେ ଯାତ୍ରୀମାନେ ତା ଉପରେ ଚଢ଼ିବେ ରହିବେ ଯେମିତି ସେ ଘର ଭାଙ୍ଗି ନଯିବ ଯେଉଁ ସେଫ୍ଟି ସାର୍ଟିଫିକେଟ୍ ଦେବେ। ସେତେବେଳେ ଅକ୍ଷୟ ଥାନ୍ତି ଆମର ଜୁନିୟର ଇଞ୍ଜିନିୟର, ସେ କହିଲେ ସାର୍ ମୁଁ ଯାଉଛି, ମୁଁ କହିଲି ମୁଁ ସାଙ୍ଗରେ ଯିବି, ତାଙ୍କ ସାଙ୍ଗରେ ପ୍ରଥମେ ଗଲି, ପ୍ରଥମେ ଆମେ ଗୋଟେ ମଠ ଗଲା ପରେ ତାପରେ ଆମେ ଆସିଲୁ ରାଧାବଲି ମଠ, ମୋ ମନେ ପଡ଼ୁଛି ରାଧାବଲି ମଠ ଏଠି ଆମେ ଆଜି ଠିଆ ହୋଇଛୁ। ରାଧାବଲି ମଠର ଥାନ୍ତି ମହତ କୃଷ୍ଣଚନ୍ଦ୍ର ଦାସ, ମୁଁ ତାଙ୍କୁ କହିଲି ଦିନେ କହିଲି ଯେ ମହନ୍ତେ ମୁଁ ଗୋଟେ ଆପଣ ଜିନିଷ ମାଗିବି ଆପଣ ଦେବେ।
ସେ କହିଲେ ମାଗନ୍ତୁ ମୁଁ ଦେବି। ମୁଁ ଖୁସି ଲାଗିଲା, ମୁଁ କହିଲି ମୁଁ ଗୋଟେ ମାଗିବି ଆଉ ସତ କରନ୍ତୁ ନା ସତ କ'ଣ କରିବି, ଆପଣ କହୁଛନ୍ତି ଆପଣ ଦେବିନି। ସେ ମୁଁ କହିଲେ ଖଣ୍ଡିଏ ଜାଗା। ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ଜାଗା ମାଗୁଛି? ମୁଁ କହିଲି ଆଜ୍ଞା ଜାଗା ମୋ ପାଇଁ ମାଗୁନି, ମୁଁ ମାଗୁଛି ସମସ୍ତଙ୍କ ପାଇଁ ଗୋଟେ ଶୌଚାଳୟ ହେବ। ସେ ସଙ୍ଗେ ସଙ୍ଗେ ରାଜି ହୋଇଗଲେ। କେତେ ପଇସାରେ? ସେତେବେଳେ ବର୍ତ୍ତମାନ ଯେଉଁ ସରକାରଙ୍କର ଅର୍ଥ ଅଛି ସେତେବେଳେ କୌଣସି ଅର୍ଥ ନଥିଲା। ମୁଁ କହିଲି କେତେ ଟଙ୍କା ନେବେ? ସେ ହସିଲେ, କହିଲେ ଏ କାମ ପାଇଁ ମୁଁ ଗୋଟିଏ ଟଙ୍କା ନେବି। ତେଣୁ ଗୋଟିଏ ଟଙ୍କା ନେଇକି ସେ 50 ଫୁଟ 30 ଫୁଟ ଜାଗା ସିଂହଦ୍ୱାର ଆଗରେ ସେ ଦେଲେ। ଯଦି ମ୍ୟୁନିସିପାଲିଟି ନିୟମ ଅନୁସାରେ ଯଦି ଆପଣ ଶୌଚାଳୟ କରିବେ, ଅଧା ଟଙ୍କା ମ୍ୟୁନିସିପାଲିଟି ଦେବ, ଅଧା ଟଙ୍କା ସରକାର ଦେବ। କିନ୍ତୁ ସେ ଜାଗାଟି ମ୍ୟୁନିସିପାଲିଟି ହେବା ନାଁରେ ଦରକାର, କିନ୍ତୁ ସେ ହୋଇପାରିଲା ନାହିଁ। ସେ ଜାଗାଟି ଯେହେତୁ ଲିଜ୍ ଲ୍ୟାଣ୍ଡ, ସେ ଲିଜ୍ ଦେଉଛନ୍ତି, ସେଥିପାଇଁ ସେଇଟା ସରକାର ଜାଗାରେ ହୋଇପାରିବନି। ସେତେବେଳେ ଥାନ୍ତି କାଳୀ କୁମାର ମିଶ୍ର, ଥାନ୍ତି ଡାଇରେକ୍ଟର ଇଷ୍ଟେଟ୍, ଏବଂ ଅର୍ବାନ ସେ ଥାନ୍ତି ଡାଇରେକ୍ଟର ଅର୍ବାନ। ତାଙ୍କୁ ମୁଁ କହିଲି, ସେ ପ୍ରଥମେ ମନା କଲେ, ପ୍ରଭୁଙ୍କୁ ଡାକିଲି, 3 ଥର ତାଙ୍କ ସହ ଆଲୋଚନା ହେଲା ପରେ ସେ ରାଜି ହେଲେ। ଶେଷରେ ସେତେବେଳେ ମ୍ୟୁନିସିପାଲିଟିର ଟଙ୍କା ନଥାଏ, ସେତେବେଳେ ଆପଣଙ୍କର ଏ ଯେଉଁ ସୁଲଭ ଶୌଚାଳୟ ସେ କାର୍ଯ୍ୟକ୍ରମ କରିଥାନ୍ତି, ସରକାରଙ୍କ ଟଙ୍କାରେ ଏ କାର୍ଯ୍ୟକ୍ରମ ହେଲା ଏବଂ ମ୍ୟୁନିସିପାଲିଟି ଟଙ୍କା ପରେ ଦେବ। ଆଜି ଆପଣ ଦେଖିବେ ସିଂହଦ୍ୱାର ଆଗରେ ସେ ରାଧାବଲି ମଠ ପଛରେ ସେ ଶୌଚାଳୟ ଅଛି, ଯାହାକି ଶହ ଶହ ଲୋକ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଇଏ ହେଉଛି ପ୍ରଭୁଙ୍କର କରିସୀମା, ପ୍ରଭୁଙ୍କର ଆଶୀର୍ବାଦ। ରାଜ ଭୋଗ ମୋର ଲୋଡ଼ା ନାହିଁ ଜଗା, ମହାପ୍ରସାଦ ମିଳୁଥାଉ। ରାଜ ଭୋଗ ମୋର ଲୋଡ଼ା ନାହିଁ ଜଗା, ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ତୋ ନାମକୁ ଜୀବନ ଚାଲି ଯାଉ। କୈବଲ୍ୟ ତୁଣ୍ଡି ମୋର ଥାଉ, ରାଜ ଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ ଭାଷା ନାହିଁ। ମନସ୍କାମ ମୋର ପୁରି ଯାଏ ଅବା, ହରେ ତତେ ଦେଲେ ଚାହିଁ ଦେଲେ ଚାହିଁ। ଓ ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ ଭାଷା ନାହିଁ। ମନସ୍କାମ ମୋର ପୁରି ଯାଏ ଅବା, ଘରେ ତତେ ଦେଲେ ଚାହିଁ ଦେଲେ ଚାହିଁ। କି କୁହୁକ ଅଛି ତୋ ଚକାଖିରେ, କି କୁହୁକ ଅଛି ତୋ ଚକାଖିରେ, ଭୋଗ ମୋର ଲୋଡ଼ା ନାହିଁ ଜଗା।
ମହାପ୍ରସାଦ ମିଳୁଥାଉ, ତୁ ମହାପ୍ରସାଦ ମିଳୁଥାଉ। ଚଉରାଶୀ ମସିହା କଥା କହୁଛି, ସେତେବେଳେ କୌଣସି ଏତେ ସୁବିଧା ନଥିଲା, ଫୋନ୍ ନଥିଲା। ସେ ସମୟରେ ଜାହାଜରେ ମୁଁ ଯାଉଥାଏ, ମୋ ସ୍ୱାମୀ ଜଣେ ଜାହାଜର କ୍ୟାପ୍ଟେନ, ତେଣୁ ମୋତେ ଜାହାଜରେ ସମୁଦ୍ରରେ ବହୁତ ସମୟ ବି ଅତିକ୍ରାନ୍ତ କରିବାକୁ ପଡ଼େ। ଥରେ ଏମିତି ଯାଉଥାଉ, ଝଡ଼ ଆସିଲା ସମୁଦ୍ର। ଆପଣ ଭାବନ୍ତୁ, ନୀଳ ସମୁଦ୍ର ଭିତରେ ଯେତେବେଳେ ଝଡ଼ ଆସୁଛି, କେତେ ଭୟଙ୍କର ସେ ହେଉଛି। ସମୁଦ୍ରର ବଡ଼ ଶତ୍ରୁ ଜାଣନ୍ତି କିଏ? ପବନ। ପବନ ହେଉଛି ତା'ର ବଡ଼ ଶତ୍ରୁ। ଜାହାଜର ଭିତରକୁ ସମୁଦ୍ର ପାଣି ପଶି ଆସୁଛି, ସମସ୍ତେ ଅସ୍ତବ୍ୟସ୍ତ ହୋଇଗଲେଣି, ହଠାତ୍ ଏମିତି କେମିତି ହୋଇଯାଉଛି। ସେ ସମୟରେ ଆଉ କିଛି ଉପାୟ ନାହିଁ, ମୁଁ ଗୋଟିଏ ଗୀତା ବହି ଧରିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏବଂ ତୁରନ୍ତ ଯେମିତି ଦ୍ରୌପଦୀ ପାଖକୁ ଦୌଡ଼ି ଯାଇଥିଲେ, ସେମିତି ସ୍ୱୟଂ ଭଗବାନ ଯେମିତି ଆସି ରକ୍ଷା କଲେ। ଏଇ କଥା, ସେ ଜାହାଜରେ, ଏ ଜାହାଜ ହେଉଛି ବିଦେଶୀ ଜାହାଜ, ବିଭିନ୍ନ ଦେଶର ଲୋକ ସେଠି ଥାଆନ୍ତି। ସେ ଅଚାନକ ଯେଉଁ ଦୃଶ୍ୟ ସେମାନେ ଅନୁଭବ କଲେ, କାହିଁ କେମିତି ଅନୁଭବ କଲେ ନା, ସେ ଦେଖିଲେ ପଢ଼ି, ସେମାନେ ପଢ଼ିପାରୁନାହାନ୍ତି, କିନ୍ତୁ ଗୀତା ବହି ଜାଣିପାରୁଛନ୍ତି ଯେ ସେ ଗୀତାର ଚମତ୍କାରିତା କେତେ, ସେଇ ଜଗନ୍ନାଥଙ୍କର ଚମତ୍କାରିତା କେତେ। ସେଇ ସମୁଦ୍ରର କଥା ମୁଁ ଆଉ ଗୋଟିଏ କହୁଛି, ସେ ଛୋଟ ପିଲାଙ୍କୁ ନେଇକି ମୁଁ ଯାଇଥାଏ। ପୁଅର ଦେହ ବହୁତ ଖରାପ, ମୋର କିନ୍ତୁ ଭଗବାନଙ୍କ ଉପରେ ପ୍ରବଳ ବିଶ୍ୱାସ, ତେଣୁ ମୁଁ କ'ଣ କରେ ନା, ଭଗବାନଙ୍କ ନାଁ ନେଇକି ସେ ଝରକା ପାଖରେ, ଝରକାର ୱିଣ୍ଡୋରେ ମୁଁ ପାଣି, ପାଣି ହେଠି ତ ଫୁଲ ଫଳ କିଛି ମିଳିବ ନାହିଁ, ତେଣୁ ମୁଁ କ'ଣ କରୁଛି ନା, ପାଣି ନେଇକି ସେ ଝରକା ପାଟେ ଜଗନ୍ନାଥଙ୍କ ନାମ ସ୍ମରଣ କରି ପାଣି ଢାଳୁଛି। ସ୍ୱାମୀ ଦେଖି କହିଲେ, ଏସବୁ କ'ଣ କରୁଛ? ମୁଁ କହିଲେ, ମୋ ବିଶ୍ୱାସ ଏମିତି କଲେ ନିଶ୍ଚିତ ରୂପେ ଭଲ ହୋଇଯିବ। ସତକୁ ସତ ପୁଅର ମୋର ଭଲ ହୋଇଯାଇଛି। ତେଣୁ ଏମିତି ଅନେକ ଅନେକ ଅନୁଭୂତି ଅଛି, ଯାହାଦ୍ୱାରା କି ସମସ୍ତେ ବି ଜଗନ୍ନାଥଙ୍କୁ ଡାକନ୍ତୁ, ଏବଂ ଜଗନ୍ନାଥ ସେମାନଙ୍କୁ ସହାୟ କରୁଛନ୍ତି। ଗୀତାର ଭକ୍ତି ଦ୍ୱାରା ଭଗବାନ କହିଛନ୍ତି, ମୁଁ କିଛି ଚାହେଁ ନାହିଁ, ମୋତେ ଖାଲି ଭାବ ଟିକେ ଦିଅ, ତୁମର ଭକ୍ତି ଟିକେ ଦିଅ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।